ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜହ୍ନି ଓଷା କୁମାରୀ ଝିଅମାନେ କରିଥାନ୍ତି। ମା ବୃନ୍ଦାବତୀ ଏବଂ ଚନ୍ଦ୍ର ଦେବତାଙ୍କୁ ଏହି ବ୍ରତରେ ପୂଜା କରାଯାଇଥାଏ। ଚନ୍ଦ୍ର ପରି ସୁନ୍ଦର ଉଜ୍ଜଳ ବର ଏବଂ ମା ବୃନ୍ଦାବତୀଙ୍କୁ ପୂଜା କରି ରୋଗ ବ୍ୟାଧିରୁ ରକ୍ଷା ପାଇବା ପାଇଁ ଏହି ଓଷା କରିଥାନ୍ତି। ଜହ୍ନି ଓଷା ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ ଏବଂ କୁମାର ପୂର୍ଣ୍ଣିମା ଦିନ ଏହି ଓଷା ସମାପ୍ତି ହୋଇଥାଏ। ଜହ୍ନି ଓଷା ମାସକ ଯାକ ପୂଜା ହୋଇଥାଏ। ସକାଳ ପୂଜାରେ ମା ବୃନ୍ଦାବତୀଙ୍କୁ ଭୋଗ ଦେଇ ପୂଜା କରାଯାଇଥାଏ ଏବଂ ସନ୍ଧ୍ୟା ସମୟରେ ଜହ୍ନ ଆସିଲେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରାଯାଇଥାଏ। ଜହ୍ନି ଓଷା ଦିନ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବେ। ସକାଳ ପ୍ରହର ପୂଜା କରିବେ। ସନ୍ଧ୍ୟା ସମୟରେ ଘରର ଚଉରା କିମ୍ବା ଉପଯୁକ୍ତ ସ୍ଥାନରେ ମାଟି ଦେଇ ଚଉରା କରି ତୁଳସୀ ଗଛ ଲଗାଇ ସେଠାରେ ମଧ୍ୟ ପୂଜା କରିପାରିବେ। ସନ୍ଧ୍ୟା ସମୟରେ ସମସ୍ତ ଝିଅ ମିଶିକରି ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ପ୍ରଥମେ ମା ବୃନ୍ଦାବତୀଙ୍କ ପାଖରେ ଲିପାପୋଛା କରି ମୁରୁଜ ପକାଇବେ। ଏକ ପିଢ଼ାକୁ ଆଣିବେ, ଆସ୍ଥାନ ରୂପରେ ରଖିବେ ଏବଂ ସେଠି କଳସ ସ୍ଥାପନ କରିବେ। ଜହ୍ନି ଓଷାରେ ରୂପାର ଚାନ୍ଦକୁ ପୂଜା କରାଯାଇଥାଏ। ଯଦି ଆପଣଙ୍କ ପାଖରେ ରୂପାର ଚାନ୍ଦ ଥାଏ ତେବେ ତାହା ଆସ୍ଥାନରେ ରଖି ପୂଜା କରିପାରିବେ। ଆସ୍ଥାନରେ ନାଲି କିମ୍ବା ହଳଦିଆ କନା ଦେବେ ଏବଂ ସେଠାରେ ଏକ ଗୁଆ ସ୍ଥାପନା କରି ନଡ଼ିଆଟା ରଖିବେ। ଜହ୍ନି ଓଷାରେ ଜହ୍ନି ଫୁଲ, କାକୁଡ଼ି ଫୁଲ, ପାଣିକଖାରୁ ଫୁଲ ଅର୍ପଣ କରାଯାଇଥାଏ। ଦୀପ ଧୂପ ଲଗାଇ ଜହ୍ନି ଓଷା ବହି ଗୀତ ପାଠ କରିବେ। ଭୋଗରେ ଫଳ, ଉଖୁଡ଼ା ଆଦି ଭୋଗ ଲଗାଯାଏ। ବହି ପାଠ ସରିଲା ପରେ ଆଳତୀ ବନ୍ଦାପନ କରାଯାଇ ଭୋଗ ଲଗାଯାଏ ଏବଂ ଜହ୍ନକୁ ମଧ୍ୟ ବନ୍ଦାପନ କରାଯାଇଥାଏ। ଏହି ବ୍ରତ କଲେ ଜହ୍ନି, କାକୁଡ଼ି, ଆମିଷ, ପୋଡ଼ା ଏବଂ ପିତା ଆଦିକୁ ଖାଦ୍ୟକୁ ବାରଣ ରହିଥାଏ। ମାସିକ ଯାକ ପୂଜା କରି କୁମାର ପୂର୍ଣ୍ଣିମା ଦିନ ଏହି ପୂଜା ସମ୍ପୂର୍ଣ୍ଣ ହୋଇଥାଏ। କୁମାର ପୂର୍ଣ୍ଣିମାରେ ସମସ୍ତ ଝିଅ ଚାନ୍ଦ ପୂଜା କରିଥାନ୍ତି। ସେହିଦିନ ଚାନ୍ଦ କରି ଚାନ୍ଦ ପୂଜା ଏବଂ ମା ବୃନ୍ଦାବତୀଙ୍କ ପୂଜା କରି ଏହି ବ୍ରତକୁ ପୂର୍ଣ୍ଣ କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।